ଘର ଜଟିଳ ଗଣିତ। ଓଡ଼ିଶାକୁ ଆସିବ ଆଉ 9,60,000 ପିଏମ୍ ଆବାସ ଘର, ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ତ ଘର ନା? ଭାଇ ବନ୍ଧୁ ଆଉ ଦଳୀୟ ଲୋକଙ୍କ ଭିତରେ ବାଣ୍ଟି ସାରିଦେବେ, କାରଣ ଗରିବଙ୍କୁ ପକ୍କା ଘର ବଣ୍ଟନରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ରହିଛି ମାଳ ମାଳ ଅଭିଯୋଗ। ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ 8,70,000 ଘର ମଞ୍ଜୁର ହୋଇଥିଲା, ଆଉ ଏବେ 1,42,000 ଫନି କ୍ଷତିଗ୍ରସ୍ତଙ୍କୁ ଆବାସ ଯୋଜନାରେ ସାମିଲ କରିବାର ପ୍ରକ୍ରିୟା ଶେଷ ହୋଇଛି। ତେଣୁ ମୋଟ 9,60,000 ପକ୍କା ଘର ଓଡ଼ିଶାକୁ ମିଳିବ ବୋଲି ସ୍ପଷ୍ଟ ହୋଇଛି। ଆମେ ଯାହା ତାଙ୍କର ରିକ୍ୱାୟାରମେଣ୍ଟ ସବୁଗୁଡ଼ାକ ଫୁଲଫିଲ୍ କରିସାରିଛୁ, ତେଣୁ ଆମେ ଯେଉଁ ପାଇବା କଥା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସି ଦେବା ପାଇଁ ନିଷ୍ପତ୍ତି ରହିଛନ୍ତି, କିନ୍ତୁ ତହିଁରେ ଯଦି କିଛିଟା ଅସମାନତା ରହିଛି ତାକୁ ଆମେ ଆଡଜଷ୍ଟ କରିବୁ। କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ବି ପକ୍କା ଘର ଆଶାରେ ଚାତକ ପରି ଚାହିଁ ବସିଛନ୍ତି ଲକ୍ଷ ଲକ୍ଷ ଲୋକ। ଏ ହେଉଛି ସମ୍ବଲପୁର ଜିଲ୍ଲା ବୁର୍ଲା ବସନ୍ତପୁର ପଞ୍ଚାୟତ ତାଲପଦର ଗ୍ରାମର ଦୃଶ୍ୟ। ଏଠାରେ ଏବେ ବି ଝାଟିମାଟି ଘରେ ଲୋକେ ବସବାସ କରୁଛନ୍ତି। ସମ୍ବଲପୁର ସହରଠାରୁ ଅଳ୍ପ ଦୂରରେ ଥିବା ଏହି ଗାଁରେ ଥିବା ପ୍ରାୟ 50 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଏପରିକି ଏହି ଗାଁରେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନେଇଛନ୍ତି ବ୍ଲକ ପ୍ରଶାସନ, କିନ୍ତୁ ଗରିବ ବୋଲି ପ୍ରମାଣପତ୍ର ଦେବାର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ପକ୍କା ଘର ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆଉ ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଲିପଡ଼ା ପଞ୍ଚାୟତର ଚିତ୍ର। 1999 ମହାବାତ୍ୟାରେ ଘର ଭାଙ୍ଗିଥିଲା, ତାପରେ ଫନି ଆସିଲା, କିନ୍ତୁ ସର୍ବହରା ହୋଇଥିବା ଲୋକଙ୍କୁ 23 ବର୍ଷ ପରେ ବି ଘର ଖଣ୍ଡିଏ ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। ସୁଜନପୁର ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଘର ଦ୍ୱାର ଆମର ନାଇଁ ଆବାର, ବହୁତ ଅସୁବିଧାରେ ଅଛୁ। ପାଣି ଆଇଲେ ଗଲି ଯାଉଛି, କେନ୍ତା କରସୁଁ? ହେଟା ଜରି ଖାପିକିରି ରହୁଛୁଁ। ସେମାନେ କାଁ ବୋଲୁଛନ୍ ଯେ ନଉଛୁଁ ତ ଆର ଦେଇଛୁଁ, ଏବେ ଫେନ୍ ଡବଲ ହେଲାନ ନେଲେନ ନାଇଁ ଦେବା। ଘର ଦ୍ୱାର ବହୁତ ଅସୁବିଧା ହଉଛେ, ଆମେ ମାଟି ଘରେ ରହୁ, ମାଟି ଘରେ ଅଛୁ। ସେମାନେ ନେଇ ଯାଉଛନ୍, କରିଦେମୁ ବୋଲୁଛନ୍, ଆଉ ନା କରିଦେବା। ସେମିତି ବହୁ କିଛି ଭୋଟ ସବୁ ନେଇଯାଉଛନ୍ତି, ଘର ଦ୍ୱାର ଦେଉନାହାନ୍ତି। ଅନସ୍ତ ରେ ଯେଉଁ ବାତ୍ୟାଟା ହେଇଥିଲା ସେଇ ବାତ୍ୟାଟୁ ଘର ଦ୍ୱାର ଭାଗିଛି, ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ସମସ୍ତେ ଆସିକିରି କହିକିରି ନୈନବସ୍ତ କରି ଭୋଟ ନେଇଯାଉଛନ୍ତି, ଏ ତମର ଆମେ ଆମକୁ କରିଦେବୁ, ସମ୍ମୁଖ କରିଦେବୁ, ଘର ଦେଇଦେବୁ, ତାପରେ କିଛି ଆଉ ନାହିଁ। ସବୁ ଲୋକ ଯେଉଁମାନେ ପାଇଥିଲେ ଘର ପାଇଥିଲେ, ସେମାନେ ହେଉଛି ଘରର ପଇସା ପାଇକି ପ୍ଲସ୍ ରିପ୍ୟାରିଂ ପାଇଁ ପଇସା ପାଇଲେଣି, କିନ୍ତୁ ଆମର ଘର ସେମିତି ଭାଙ୍ଗିକି ଅଛି, ଆମେ ଜରି ପକେଇକି ଅଛୁ, କିନ୍ତୁ ଖଣ୍ଡେ ଘର କରିବାର ସମ୍ଭାବନା ପାଉନୁ। ଓଡ଼ିଶାକୁ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିସାବକୁ ଦେଖନ୍ତୁ। 2016-17 ରୁ 2022-23 ମଧ୍ୟରେ ଓଡ଼ିଶାକୁ କେନ୍ଦ୍ର ସରକାର ପ୍ରାୟ 18,37,229 ଘର ଯୋଗାଇ ଦେଇଛନ୍ତି। ନିର୍ମାଣ ସରିଥିବା ଘର ସଂଖ୍ୟା ହେଉଛି 17,04,937, ଅର୍ଥାତ୍ ଏବେ ବି 1,32,292 ଅଧିକ ଘର ନିର୍ମାଣ ସରିନାହିଁ। ଖାଲି ସେତିକି ନୁହେଁ, 12 ଲକ୍ଷରୁ ଅଧିକ ଘର ହେରଫେର କରାଯାଇଛି। ବିଡିଓ ମାନେ ବେଆଇନ ଭାବେ ଆବାସ ମଞ୍ଜୁର କରିଛନ୍ତି, ଜଣେ ହିତାଧିକାରୀଙ୍କ ନାଁରେ ଏକାଧିକ ଘର, ଥିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନକୁ ନେଇ ଥିବା ବିଭିନ୍ନ ସମସ୍ୟାକୁ ନେଇ କେନ୍ଦ୍ର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ରାଜ୍ୟ ପଞ୍ଚାୟତିରାଜ ବିଭାଗ ମଧ୍ୟରେ ହୋଇଥିବା ଆଲୋଚନାରୁ ସାମ୍ନାକୁ ଆସିଥିଲା ଉଦ୍ବେଗଜନକ ଚିତ୍ର। ସେପଟେ ପକ୍କା ଘର ମହା ଘୋଟାଲାକୁ ନେଇ ଧାମନଗର ଉପନିର୍ବାଚନ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ 18 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ନାଁରେ ଘର ପିଛା 1.5 ଲକ୍ଷ ଟଙ୍କା ଓଡ଼ିଶାରେ ଆମେ ପହଞ୍ଚାଇଛୁ। ଆପଣ କରିଲେ କ'ଣ? 18 ଲକ୍ଷ ଘରକୁ ଆପଣ 30 ଲକ୍ଷ ଲୋକଙ୍କୁ ଦେଲେ କାହା ଘର ଆଜି ପୁରା ହେଉନାହିଁ, ଗରିବଙ୍କ ମୁଣ୍ଡ ଉପରେ ଆଜି ଛାତ ଲାଗିପାରୁନାହିଁ। ଏଇଟା ଆପଣଙ୍କର ବିବେଚନା, ଏଇଟା ଆପଣଙ୍କର ମୋ ସରକାର, ଏଇଟା ଆପଣଙ୍କର ଲୋକାଭିମୁଖୀ ସରକାରର ନମୁନା, ଏଇଟା ଆପଣଙ୍କ ମୁଁ ନେଇଥିବା ଦାୟିତ୍ୱର ଅହଙ୍କାର, ଏଇଟା ଆପଣଙ୍କର ବଢିବା। 2014 ମସିହାରେ ବିଜେଡି ନିର୍ବାଚନ ଇସ୍ତାହାରରେ କହିଥିଲା ସରକାରକୁ ଆସିଲେ 2019 ସୁଦ୍ଧା ରାଜ୍ୟର ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବ, କିନ୍ତୁ ନିଜ ପ୍ରତିଶ୍ରୁତି ନିଜେ ରଖିଲେନି ରାଜ୍ୟ ସରକାର।
ବିଧାନସଭାର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନ ବି ରାଜ୍ୟର 12,24,725 ପରିବାରର କଚ୍ଚା ଘରେ ରହୁଛନ୍ତି। ଅର୍ଥାତ୍ ରାଜ୍ୟର ପ୍ରାୟ 50 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ସେହିପରି ରାଜ୍ୟରେ ବର୍ତ୍ତମାନ 21,249 ଜଣ ଭୂମିହୀନ ପରିବାର ରହିଥିବା ବେଳେ 12 ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ 40,000 ଉର୍ଦ୍ଧ ବିଲୁପ୍ତ ପ୍ରାୟ ଆଦିବାସୀ ବା PBTG ବର୍ଗର ଲୋକ ଖୋଲା ଆକାଶ କିମ୍ବା ଚାଳ ଛପର ଘରେ ଦିନ କାଟୁଛନ୍ତି। ବୁର୍ଲାରୁ ଜ୍ୟୋତି ନନ୍ଦ ଓ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ।